ଖଗେଶ୍ୱର ସାହିତ୍ୟ କଳା ପରିଷଦର ବଛରକିଆ ଉତ୍ସବ ଲୋକନୃତ୍ୟ ଓ କବିତାରେ ଦୁଲୁକିଲା ମଞ୍ଚ। ବରଗଡ଼ ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବିଜେପୁର ଖଗେଶ୍ୱର ସାହିତ୍ୟ କଳା ପରିଷଦର ବାର୍ଷିକ ଉତ୍ସବ ଶଙ୍କର୍ଷଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ କୁମାର ପ୍ରଧାନଙ୍କ ସଂଯୋଜନା ତଥା ସଭାପତି ନାଟ୍ୟକାର ମୋହନ ସିଂଙ୍କ ଅଧ୍ୟକ୍ଷତାରେ କଳାକାର ତୁଳସୀ ପ୍ରସାଦ ଗର୍ତ୍ତିଆଙ୍କ ଜୟନ୍ତୀ ଓ ସାହିତ୍ୟପ୍ରାଣ କବି ଖଗେଶ୍ୱର ସେଠଙ୍କ ଶ୍ରାଦ୍ଧୋତ୍ସବ ପାଳନ କରାଯାଇଥିଲା। ସାହିତ୍ୟିକା ପ୍ରମୋଦିନୀ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବଲ୍ଲଭ ମେହେର, ଶିକ୍ଷାବିତ୍ ଘନଶ୍ୟାମ ସାହୁ, ବ୍ଲକ କୃଷି ଅଧିକାରୀ ନୀତାଞ୍ଜଳି ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁରର ପ୍ରାଧ୍ୟାପକ ଡକ୍ଟର ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ ଆଲୋଚକ ଭାବେ ଯୋଗଦେଇ ଦୁଇ ବିଦ୍ୱାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେଟ୍ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସାହିତ୍ୟିକ ସୁବାସ ମେହେରଙ୍କୁ ଖଗେଶ୍ୱର ସାହିତ୍ୟ ସମ୍ମାନ ଓ ଚିତ୍ରଶିଳ୍ପୀ ଗିରିଧାରୀ ମେହେରଙ୍କୁ ତୁଳସୀ ପ୍ରସାଦ ଗର୍ତ୍ତିଆ କଳା ସମ୍ମାନରେ ସମ୍ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କବି ଦେବାଶିଷ ମେହେର ଓ ଯୁଗେଶ୍ୱର ତାଣ୍ଡି ମାନପତ୍ର ପଠନ କରିଥିଲେ। ସଭା ପ୍ରାରମ୍ଭରେ କଣ୍ଠଶିଳ୍ପୀ ସୁଷମା ଭୋଇ କବି ସେଠଙ୍କର ନିବେଦନ କବିତା ପରିବେଷଣ କରିଥିଲେ। ସମ୍ପାଦକ ରାଜେଶ୍ୱର ବେହେରା ସ୍ୱାଗତ ଭାଷଣ ଓ ବାର୍ଷିକ ବିବରଣୀ ପଠନ କରିଥିଲେ। ଅଧ୍ୟାପିକା ରଶ୍ମିରେଖା ବାରିକ ଅତିଥି ପରିଚୟ କରିଥିବା ବେଳେ ସହ ସମ୍ପାଦକ ମକରଧ୍ୱଜ ସାହୁ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ଅବସରରେ ପରିଷଦର ବଛରକିଆ ସମ୍ବଲପୁରୀ ସାହିତ୍ୟ ପତ୍ରିକା ମହକିଲର ଚତୁର୍ଥ ସନ୍ଧ୍ୟା ଲୋକାର୍ପିତ ହୋଇଥିଲା। ଉପସଭାପତି ହୃଦମଣି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପୁର ଅଞ୍ଚଳରେ ଖଗେଶ୍ୱର ସାହିତ୍ୟ କଳା ପରିଷଦ ଦୀର୍ଘଦିନ ହେଲାନ କାମ କରି আসছে যে এই অঞ্চলরে থিবা আমার নিজর ভাষা এবং এই অঞ্চলরে থিবা কলাকার সে কলাকার মানকর কলা ଆମେ କେନାକରି ବିଶ୍ୱ ଦରବାରରେ ପହଞ୍ଚେଇ ପାରବା ସେଥିର୍ ଲାଗି ଗୋଟେ ଆମର ଛୋଟ ପ୍ରୟାସଟେ ଚାଲିଛେ ଖଗେଶ୍ୱର ସାହିତ୍ୟ କଳା ପରିଷଦରେ। ଆଜିର ଦିନରେ ଆମେ ସେଥିର୍ ଲାଗି କବି କଳାକାର ଆମର ତୁଳସୀ ପ୍ରସାଦ ଗର୍ତ୍ତିଆଙ୍କର ଜନ୍ମଦିନ କେ भी ଆମେ ପାଳନ କରୁଛୁ ଏବଂ ସେ ଜଣେ ବିଶିଷ୍ଟ କଳାକାର ଥିଲେ। ସେଥିର୍ ଲାଗି ଆଜି ଖଗେଶ୍ୱର ସାହିତ୍ୟ କଳା ପରିଷଦ ତାର ବାର୍ଷିକ ଉତ୍ସବରେ ଆମେ ମିଳିତ କାର୍ଯ୍ୟକ୍ରମ କରୁଛୁ। ଆମର ପାଖାପାଖି 200 କବି ଏବଂ କଳାକାରଙ୍କର ଇନୋ ସମାବେଶ ହେବା। ସେମାନଙ୍କର ନିଜର କାବ୍ୟ କବିତା ଇନୋ ପଠନ କରିବେ ଏବଂ ନିଜର ସନ୍ଦେଶ ଦେବେ। ଏ ଅଞ୍ଚଳରେ ଥିବା ଆମର ସମସ୍ୟା ଆମର କଳା ଏଟାକେ ନେଇକରି ସେ ତାଙ୍କର କାବ୍ୟ କବିତାରେ ଇନୋ ପଠନ କରିବେ। खगेश्वर साहित्य कला परिषद बीजेपुर के निमंत्रण क्रम पहुँची है। अनुष्ठान वार्षिक उत्सव बहुत जोरदार भाव पालन करा जाउछे। तार संगे संगे गोटे नुआ जिनिस खगेश्वर श्राद्ध सभा आओ तुलसी गर्त्तिया जमीदार आज जन्मदिन पालन भी करा जाउछे। जन्म जयंती पालन करवार माध्यम रे पूज्य पूजा कार्यक्रम थी मत सामिल करा जाइए। से लगी अनुष्ठान समस्त को मुझे साधुवाद जनाऊे। प्रकृत में खगेश्वर साहित्य तांकर व्यक्तित्व दुहीटा जेते अध्ययन कले भी केते भी नाय सरे सेठाने कलात्मकता अच्छे से व्यक्तित्व सत्यदर्शिता अच्छे निर्भीकता अच्छे सेटाके देखाबार लगी ताके अनुप्राणित से भावधारा अनुप्राणित होबार लगी ये उद्यम कराई से निश्चित भाव स्वागत योग्य पदक्षेप है। ठीक सेंता तुलसी गर्त्तिया खाली गोटे जमीदार नहीं थी जमीदार थी संगे संगे से गोटे विशिष्ट चित्रकर थिले संगीतज्ञ थिले साहित्य तत्पर अगाध प्रवेश थिला। हेन्ता जड़े योग्य व्यक्ति जन्म जयंती पालन जेन अनुष्ठान करुचे से बहुभाग्यर विषय। मोहन सिंह आमर ये कला परिषदर मुख्य उद्देश्य होचे भाषा साहित्यर प्रसार प्रसार से संगे आम जो गरपुत्र मान अच्छा देखा खगेश्वर सेठ गंगाधर मेहर पार्वती गिरी गुरुबारी झा इनकर कला अच्छे सबके आम घर भितर
प्रचार प्रसार करवार संगे संगे आम आगामी पीढ़ी मानक केनता ढंगे आमर भाषा साहित्य लगी से प्रसिद्ध होते उत्साहित होते से आम भिन्न भिन्न गाँव मान को जाकि भिन्न भिन्न स्कूल मान को जाकि आमर परिषद बैठक करसुँ और से सब आड़ प्रचार प्रसार करसुँ जेनटा कि यहाँ आमर तुलसी प्रसाद गटिया और कटेश्वर सेठ तमें जयंती दिन यहाँ दिन होचे सेटाके सही दिन को लेकिन सब आम जेनता प्रचार करूँ और तुलसी प्रसाद गटिया ही जोड़ा प्रतिभा के फिर उज्जीवित करूँ से कौन करूँ और से कार्य